ଏ ବର୍ଷର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯିବାକୁ ଯାଉଛି, ସେଥିରେ ଆମେ ଯେହେତୁ ଭାରତବର୍ଷର 22ଟି ରାଜ୍ୟର ଗ୍ରାମାଞ୍ଚଳର ମହିଳାମାନଙ୍କ ସାଙ୍ଗରେ କାମ କରୁଛୁ, ଏବଂ ଆମେ ଏଥର ଓମେନ୍ ପ୍ଲସ୍ ଟ୍ୟାଲେଣ୍ଟ ସର୍ଚ୍ଚ ଗୋଟେ ରଖିଛୁ, ଏବଂ 10ଟି ବିଭାଗ ରଖିଛୁ, ଯେମିତିକି ଖେଳ ଆଉ ପେଣ୍ଟିଂ, ନୃତ୍ୟ, ସଙ୍ଗୀତ, ଏସବୁ ବିଭିନ୍ନ ପ୍ରକାର ରହିଛୁ। ଯେଉଁ ମହିଳାମାନେ ଗ୍ରାମାଞ୍ଚଳରେ ରହିଛନ୍ତି, 2ଟା କାଟଗୋରି ରଖିଛୁ, ଗୋଟେ ପିଲାମାନଙ୍କ ପାଇଁ ଏବଂ ଆଉ ଗୋଟେ ଉତ୍ତୀର୍ଣ୍ଣ ବୟସର ମହିଳାମାନଙ୍କ ପାଇଁ। ସେମାନଙ୍କର ଆମର ଲକ୍ଷ୍ୟ ରହିଛି ଯେ ସେମାନଙ୍କୁ ଆମେ ବିଭିନ୍ନ ସ୍ଥାନରୁ ଆଇଡେଣ୍ଟିଫାଇ କରିକି ସେମାନଙ୍କର ରେକଗ୍ନାଇଜେସନ୍ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ କେମିତି ଭାବରେ ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ଯାହା ଯେଉଁ ଆବଶ୍ୟକତା ରହିଛି, ଯେମିତି କାହାର ଶିକ୍ଷାର, କାହାର ତାଲିମର, କାହାର ସୁଷମ ଖାଦ୍ୟର, ଯାହା ଯାହା ଆବଶ୍ୟକତା ରହିଛି ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିବୁ ଏବଂ ସେମାନଙ୍କୁ ଯୋଗାଇ ଦେବୁ, ଏବଂ ସେଥିରେ ଭାରତର ସେମାନେ ପ୍ରତିନିଧିତ୍ୱ କରିବେ ଏବଂ ଦେଶର ଏବଂ ରାଜ୍ୟର ଏବଂ ଆମ ସମଗ୍ର ବିଶ୍ୱରେ ଭାରତର ଯେଉଁ ମହିଳାମାନେ ଅଛନ୍ତି ତାଙ୍କର ଦକ୍ଷତା ପ୍ରତିପାଦନ କରିପାରିବେ। ଏଇ ଲକ୍ଷ୍ୟ ରଖିକି ଆମେ ଏଥରକ ଯେଉଁ କରିଛୁ ଗୋଟେ ପ୍ରୋଗ୍ରାମ ନାଁ ଦେଇଛୁ, ଦେଶ କି ବେଟିଆଁ ପହଚାନ ହମାରୀ, ଏବଂ ଆମେ ଏଥିରେ ସମସ୍ତ ଗଣମାଧ୍ୟମ, ସମସ୍ତ ସୋସିଆଲ ଇନ୍ଫ୍ଲୁଏନ୍ସର, ଯେତେ ଯେଉଁଠି ଲୋକମାନେ ଅଛନ୍ତି ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ କାମ କରୁଛନ୍ତି ଯେଉଁ ଭାଇମାନେ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ନିଜ ନିଜ ଅଞ୍ଚଳରେ ଯେଉଁ ଲୁକାୟତ ପ୍ରତିଭା ରହିଯାଇଛନ୍ତି, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରୋତ୍ସାହନ ମିଳିପାରିନାହିଁ, ସେମାନଙ୍କର ରେକଗ୍ନାଇଜେସନ୍ ହୋଇପାରିନାହିଁ, ସେମାନଙ୍କୁ ଠାବ କରିବେ ଏବଂ ସେମାନଙ୍କୁ ଆମେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମ୍ବର୍ଦ୍ଧିତ କରିବୁ ଏବଂ ତାଙ୍କର ଗୋଟେ ଦୀର୍ଘସ୍ଥାୟୀ ଯେଉଁ ତାଙ୍କର ଡେଭଲପମେଣ୍ଟର ବ୍ୟବସ୍ଥା କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।